ଦୋଳ ଉତ୍ସବ ବା ବସନ୍ତ ଉତ୍ସବ ଏକ ଜାତୀୟ ପର୍ବ ହେଲେ ଓଡ଼ିଶାରେ ଏହି ଉତ୍ସବ ବା ଯାତ୍ରାକୁ ସ୍ୱତନ୍ତ୍ର ମାନ୍ୟତା ଏବଂ ଗୁରୁତ୍ୱ ଦିଆଯାଏ। ଦ୍ୱାଦଶ ଶତାବ୍ଦୀର ଓଡ଼ିଆ ଜ୍ୟୋତିର୍ବିଦ ଶତାନନ୍ଦଙ୍କ ଶତାନନ୍ଦ ସଂଗ୍ରହ ଅନୁସାରେ ହିସାବ କଲେ ଓଡ଼ିଶାରେ ଏହା ଦୀର୍ଘ 800 ବର୍ଷ ଧରି ପାଳିତ ହୋଇ ଆସୁଅଛି। ଏହି ଯାତ୍ରା ଫଗୁଣ ଶୁକ୍ଳ ଦଶମୀଠୁ ଆରମ୍ଭ ହୋଇ ଚୈତ୍ର କୃଷ୍ଣ ପଞ୍ଚମୀ ବା ସ୍ଥାନ ବିଶେଷରେ କୃଷ୍ଣ ଦଶମୀ ପର୍ଯ୍ୟନ୍ତ ମହା ସମାରୋହରେ ପାଳନ କରାଯାଏ। ଗୋଟିଏ ପଟେ ଋତୁରାଜ ବସନ୍ତଙ୍କର ଆଗମନକୁ ସ୍ୱାଗତ କରିବାରେ ଉଦ୍ଦିଷ୍ଟ ବୋଲି କୁହାଯାଉଥିବା ବେଳେ ଅନ୍ୟ ପକ୍ଷରେ ଏହା ବସନ୍ତ ଉତ୍ସବର ମୁଖ୍ୟ ଆରାଧ୍ୟ ଠାକୁର ଶ୍ରୀ ରାଧାକୃଷ୍ଣଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଗ୍ରହଣ କରାଯାଏ। ଅନ୍ୟାନ୍ୟ ଉତ୍ସବରେ ଠାକୁରଙ୍କ ଦର୍ଶନାର୍ଥେ ଏବଂ ଭୋଗରାଗ ପାଇଁ ଭକ୍ତମାନେ ମନ୍ଦିରକୁ ଯାଉଥିବା ବେଳେ ଏହି ଉତ୍ସବରେ ଠାକୁରମାନେ ଦୋଳ ବା ବିମାନରେ ବସି ଭକ୍ତଙ୍କ କାନ୍ଧରେ ଗ୍ରାମ ମଧ୍ୟକୁ ପ୍ରବେଶ କରି ପ୍ରତିଟି ଦ୍ୱାରେ ଉପସ୍ଥିତ ହୁଅନ୍ତି ଏବଂ ଭକ୍ତମାନେ ଠାକୁରମାନଙ୍କୁ ଅଭିର ଭୋଗ ଓ ନୈବେଦ୍ୟ ଅର୍ପଣ କରିଥାନ୍ତି। ରାଧାକୃଷ୍ଣ ଦୋଳରେ ବିଜେ କରି ଗ୍ରାମ ପରିକ୍ରମା କରନ୍ତି ବୋଲି ଏହାର ନାମ ଦୋଳଯାତ୍ରା। ରାଧାକୃଷ୍ଣଙ୍କ ଦୋଳ ବିଜେ ନେଇ ଅଚ୍ୟୁତାନନ୍ଦ ଯାହା କହିଛନ୍ତି ସେଥିରୁ କିଛିଟା ପଂକ୍ତି ଏଠାରେ ଉଦ୍ଧୃତ କଲୁ। ଫଗୁଣ ମାସରେ ଦୋଳଗୋବିନ୍ଦ ଫଗୁ ଖେଳୁଛନ୍ତି ପରମାନନ୍ଦ, ଅବିର ସଙ୍ଗେ ଝାଲେରି ମିଶାଇ ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ। ରାମାୟଣ ଦଶରଥଙ୍କର କୈକେୟୀଙ୍କ ପ୍ରତି ଏକ ପ୍ରତିଶ୍ରୁତିବଦ୍ଧତାର ଫଳସ୍ୱରୂପ ପରି ଦୋଳ ଉତ୍ସବରେ ଫଗୁ ଖେଳ କୃଷ୍ଣ ରାଧାଙ୍କ ପ୍ରତି ଏକ ଅଙ୍ଗୀକାରବଦ୍ଧତାର ନିଦର୍ଶନ ବୋଲି କୁହାଯାଏ। ଏନେଇ ଅଚ୍ୟୁତାନନ୍ଦ ପୁନଶ୍ଚ କହନ୍ତି, ଯେତେ ଦୂରେ ଆମେ ଗୋପପୁରେ ଥିବା, କହୁଛନ୍ତି ବୃନ୍ଦାବନେ ଆମେ କେଳି ଆଚରିବା। ଏହି ଫଗୁଣରେ ଦୋଳଗୋବିନ୍ଦ ବୋଲାଇ ଫଗୁ ଖେଳୁଥିବା ଆମେ ଚଉଦୋଳେ ରହି। ଏହି ଉତ୍ସବରେ ଠାକୁରମାନେ ଗ୍ରାମ ପରିକ୍ରମା ବେଳେ ଫଗୁ ଓ ଝାଲେରି ଇତ୍ୟାଦି ସହ ଭୋଗ ଅର୍ପଣ କରାଯାଏ। ଏହିପରି ବୁଲି ଭୋଗ ଖିଆକୁ ଚାଚେରି ଭୋଗ କୁହାଯାଏ। ଚାଚେରି ଭୋଗ ଖିଆ ବେଳେ ଗ୍ରାମଗୁଡ଼ିକ ବିଶେଷ କରି କେଉଟମାନଙ୍କର ଘୋଡ଼ା ନାଚ, ଗୌଡ଼ମାନଙ୍କର ଲଉଡ଼ି ଖେଳ, ଚଢ଼େୟା ଚଢ଼େୟାଣୀଙ୍କ ଗୀତିନାଟ୍ୟ, ଶଙ୍ଖଧ୍ୱନି ବଂଶୀବାଦନ ସଂକୀର୍ତ୍ତନ ଏବଂ ମଶାଲର ରୋଷାଣୀ ପଟୁଆରରେ ପ୍ରକମ୍ପିତ ହୋଇ ଉଠୁଥାଏ। ଠାକୁରମାନଙ୍କର ଗ୍ରାମ ପରିକ୍ରମା ଓ ଚାଚେରି ଭୋଗ ଖିଆ ଫଗୁଣ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସୁଦ୍ଧା କରାଯାଇଥାଏ। ପୂର୍ଣ୍ଣମୀ ଦିନ ଆରମ୍ଭରୁ ଦୋଳ ମେଲଣ। ଏହି ମେଲଣ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟିଏ ଗାଁର ଗାଁ ମୁଣ୍ଡ ବା କେଉଁ ଆମ୍ବତୋଟା ବା ମେଲଣ ପଡ଼ିଆରେ ଅନୁଷ୍ଠିତ ହୁଏ। ଏହି ମେଲଣର ମୁଖ୍ୟ ଦେବତା ଯିଏ ସିଏ ଅନ୍ୟ ଗ୍ରାମ ବା ଅନ୍ୟ ଦେବତାମାନଙ୍କୁ ନିମନ୍ତ୍ରଣ କରିଥାନ୍ତି ଏବଂ ସେମାନେ ଏଥିରେ ଯୋଗ ଦିଅନ୍ତି। ଦୋଳ ପଡ଼ିଆରେ ଠାକୁରମାନେ ସ୍ଥାନୀୟ ବ୍ୟବସ୍ଥା ଅନୁଯାୟୀ ଦିନେ ବା 2 ଦିନ ରୁହନ୍ତି। ଏହି ସମୟରେ ଠାକୁରମାନଙ୍କର ସଭା ହୁଏ ବୋଲି ବିଚାର କରାଯାଏ। ଏଠାରେ ସୂଚାଇ ଦିଆଯାଇପାରେ କି ଯଦିଓ ଦୋଳ ଉତ୍ସବର ମୁଖ୍ୟ ଠାକୁର ହେଉଛନ୍ତି ଶ୍ରୀ ରାଧା ଓ କୃଷ୍ଣଙ୍କ ଯୁଗଳ ମୂର୍ତ୍ତି, ତଥାପି ଗ୍ରାମର ଅନ୍ୟାନ୍ୟ ଦେବତା ତଥା ଭଗବତ ଗୋସାଇଁ, ମଦନ ମୋହନ, ଶ୍ରୀ ମହେଶ୍ୱର ଓ ଅନ୍ୟାନ୍ୟ ଗ୍ରାମାଧିପତି ଠାକୁରମାନେ ଏ ମେଳନରେ ଯୋଗ ଦିଅନ୍ତି। ମେଲଣ ବେଦୀରେ ଠାକୁରମାନଙ୍କୁ ଫଗୁ ବା ଅବିର ସହ ଭୋଗ ଅର୍ପଣ କରାଯାଏ। ଭୋଗ ଭିତରେ ଥାଏ ଲିଆ, ଉଖୁଡ଼ା, ଚୁଡ଼ା ଉଖୁଡ଼ା, ସାକର, ଫେଣି, ଚଣା କଦଳୀ, ଚୁଡ଼ା ଖସା, କାକୁଡ଼ି, ଆମ୍ବ, ଆଖୁ ଏବଂ ଏମିତି କିଛି। ଏସବୁ ଅର୍ପଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଭୋଗ ଆଟିକା ଓ ସରା ଇତ୍ୟାଦିର ବ୍ୟବସ୍ଥା ଥାଏ। ମେଲଣ ବା ବିଦାୟ ଦିନ ରତ୍ନ ମଣ୍ଡପକୁ ସ୍ଥାନାଧିପତି ପତିଙ୍କ ପରେ ଗୁରୁତ୍ୱ ଓ ବିଶେଷତ୍ୱ ନେଇ ଠାକୁରମାନେ ରତ୍ନ ମଣ୍ଡପକୁ ଉଠନ୍ତି ବା ରତ୍ନ ମଣ୍ଡପ ପରିକ୍ରମ କରନ୍ତି। ତତ୍ପରେ ଅଗରୁ ବର୍ଷଣ, ବାଜା ବାଜାନ୍ତରୀ, ଶଙ୍ଖ, ତୁରୀ ଭେରୀ ଇତ୍ୟାଦି ନିନାଦରେ ସ୍ଥାନଟି ଚେଇଁ ଉଠେ। ଦିଅଁ ଦେଉଳ, ମଣିଷ, ପବନ ଓ ଆକାଶ ପାଲଟିଯାଏ ଅଗୁରମୟ। ଏହାପରେ ଠାକୁରମାନେ ସ୍ୱ ସ୍ୱ ଗ୍ରାମ ବା ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ହରିରାଜପୁର ଓ ପଞ୍ଚପଢ଼ି ପରି କେତେକ ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ ପରେ ବି ଯାତ୍ରା ସରେ ନାହିଁ। ମାସେ ଯାଏ ଏଠାରେ ଥିଏଟର, ନାଚ, ସୁଆଙ୍ଗ, ପାଲା, ସିନେମା, ସର୍କସ ଏବଂ ମୀନାବଜାର ଇତ୍ୟାଦି ଚାଲିଥାଏ। ଏହି ମେଳାରେ କୁଲା, ଛାଞ୍ଚୁଣୀ, ଶିଳ, ଶିଳପୁଆଠୁ ଆରମ୍ଭ କରି ଶଗଡ଼, ବଳଦ, ବାସନକୁସନ, କାଠ ସାମଗ୍ରୀ, ମିଠା ଦୋକାନ, ପରିବା ଦୋକାନ, ଡାଲି ଚାଉଳ ଦୋକାନ ଏସବୁ ହରେକମାଲ ବଣିଜ ଚାଲିଥାଏ। ଦୋଳ ପୂର୍ଣ୍ଣିମା ଦିନ
ଗୌଡ଼ୀୟ ବୈଷ୍ଣବ ଧର୍ମାଲମ୍ବୀମାନେ ଚୈତନ୍ୟ ମହାପ୍ରଭୁଙ୍କ 16ଶ ଶତାବ୍ଦୀରେ ଏହି ଦିନ ଓଡ଼ିଶା ଆଗମନକୁ ଉପଜୀବି କରି ସେମାନେ ବି ଏହାକୁ ମହାସମାରୋହରେ ପାଳନ କରନ୍ତି। ଓଡ଼ିଶାର ଗୌଡ଼ମାନେ ନିଜକୁ ଯଦୁବଂଶୀୟ ବୋଲି ପରିଚିତ ଦେଇ ଦୋଳ ପୂର୍ଣ୍ଣିମାକୁ ତାଙ୍କର ଶ୍ରେଷ୍ଠ ପର୍ବ ରୂପେ ପାଳନ କରନ୍ତି ତଥା ଗୋଷ୍ଠରେ ଧେନୁ ପୂଜା କରନ୍ତି। ତା ସହିତ ନାନା ରଙ୍ଗ ବେରଙ୍ଗର ଧୋତି ବା ଗାମୁଛା ପିନ୍ଧି ଏବଂ ଅଣ୍ଟାରେ ଘାଙ୍ଗୁଡ଼ି ବାନ୍ଧି କୃଷ୍ଣଲୀଳା ସମ୍ପର୍କିତ ଅଚ୍ୟୁତାନନ୍ଦଙ୍କ ଓଗାଳ ଗୀତ ଗାଆନ୍ତି ଏବଂ ଲଉଡ଼ି ଖେଳ ଖେଳନ୍ତି। ପରମ୍ପରା କ୍ରମେ ଦୋଳ ପୂର୍ଣ୍ଣିମାକୁ ଆଧାର କରି କୋଠିଆ ତାର ଜୀବିକା ଆରମ୍ଭ କରେ। କୃଷକମାନେ ତାଙ୍କ କୃଷି କାର୍ଯ୍ୟର ଅୟମାରମ୍ଭ କରନ୍ତି। ନୂଆ ପାଞ୍ଜି ଭାଗବତ ଘରେ ବା ଗ୍ରାମ ଦେବତୀଙ୍କ ପାଖେ ପାଠ କରାଯାଏ। ଗାଁ ଅବଦାନେ ଆଗାମୀ ବର୍ଷ ପାଇଁ କୃଷି ଜଳବାୟୁ ବର୍ଷା ଦଶା ମହାଦଶା ପ୍ରାକୃତିକ ଦୁର୍ବିପାକ ଇତ୍ୟାଦି ସମ୍ପର୍କରେ ପାଞ୍ଜିରୁ ସମ୍ୟକ୍ ସୂଚନା ଦିଅନ୍ତି। ଏହି ଦିନ ପୂର୍ବରୁ ଥିବା ସମସ୍ତ ହଟ୍ଟଗୋଳ ମନମତାନ୍ତର ବାସନ୍ଦ ବିଚାର ହୁଏ ଏବଂ ତୁଟେ, ନୋହିଲେ ଠାକୁର ବାସନ୍ଦ ଘରୁ ଭୋଗ ଖାଆନ୍ତି ନାହିଁ। ପୂର୍ଣ୍ଣିମାବାସୀ ଅର୍ଥାତ୍ ଚୈତ୍ର ପ୍ରଥମ ଦିନ ହିଁ ହୋଲି। ହୋଲି ହେଉଛି ରଙ୍ଗ ଓ ପିଚକାରୀର ଖେଳ। ଏହା ରାଧାକୃଷ୍ଣ ଓ ଗୋପୀମାନଙ୍କ ରସାରସକୁ ଆଧାର କରି ବସନ୍ତୋତ୍ସବର ଏକ ରଙ୍ଗର ଦିନ। ଏମିତି ଏହି ଦିନ ହିରଣ୍ୟକଶିପୁ ପୁତ୍ର ପ୍ରହ୍ଲାଦକୁ ମାରିବା ପାଇଁ ଷଡ଼ଯନ୍ତ୍ର କରି ଭଉଣୀ ହୋଲିକାକୁ ପ୍ରେରଣ କରିଥିଲେ। ଅଥଚ ପ୍ରହ୍ଲାଦକୁ କୋଳେଇ ନିଆଁ ଗଦାରେ ବସନ୍ତେ ସେ ନିଜେ ଜଳିଗଲା। ରକ୍ଷେ ହରି ତ ମାରେ କିଏ? ପ୍ରହ୍ଲାଦ ବଞ୍ଚିଗଲା। ଏଣୁ ହୋଲିକାର ମରଣ ଓ ପ୍ରହ୍ଲାଦର ପ୍ରାଣରକ୍ଷା ହେତୁ ଲୋକେ ସେଦିନ ଖୁସିରେ ରଙ୍ଗ ଖେଳିଥିଲେ ବୋଲି ଏହାକୁ ମଧ୍ୟ ହୋଲି କୁହାଯାଏ। ହୋଲିର ରଙ୍ଗ ପ୍ରସ୍ତୁତି ତାହାର 3 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ। କେବଳ ଖେଳ ହୋଲି ଦିନ ହୁଏ। କେତେକଙ୍କ ଘରେ ଲୋକେ ନୂଆ ବସ୍ତ୍ର ପରିଧାନ କରନ୍ତି ଏବଂ ଘର ଘର ବୁଲି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସର୍ବସାଧାରଣ ସମ୍ପର୍କିତ ବା ଅସମ୍ପର୍କିତ ଲୋକଙ୍କ ସହ ହୋଲି ଖେଳନ୍ତି। ତେବେ ରଙ୍ଗର ମଜା ଉଠାନ୍ତି ସମ୍ପର୍କୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ। ହୋଲି ପର୍ବ ହେଉଛି ସ୍ନେହ ପ୍ରେମ ଓ ସଦ୍ଭାବନାର ପ୍ରତୀକ ଏବଂ ସର୍ବୋପରି ଏହା ଏକ ମହାନ ଜାତୀୟ ପର୍ବ। ଏହା ହିନ୍ଦୁମାନଙ୍କ ପର୍ବ ହେଲେ ହେଁ ଅଧୁନା ସବୁ ଧର୍ମ ଓ ସମ୍ପ୍ରଦାୟର ବ୍ୟକ୍ତିମାନେ ଏଥିରେ ସାମିଲ ହୋଇ ମହାନ ଭାରତୀୟତା ଭାବରେ ଉଦ୍ବୁଦ୍ଧ ହେଲେଣି। ଦୋଳ ଉତ୍ସବ ବା ହୋଲିରେ ବ୍ୟବହୃତ ରଙ୍ଗ ବିଜ୍ଞାନସମ୍ମତ ସ୍ୱାସ୍ଥ୍ୟପ୍ରଦାୟକ। ଏହା ଚର୍ମରୋଗ ନିବାରକ। ଏମିତିକି ହାଡ଼ଫୁଟି ବସନ୍ତ ମିଳିମିଳା ଓ କୁଣ୍ଡିଆ ଇତ୍ୟାଦିର ପ୍ରତିଷେଧକ। ସେମିତି ଦୋଳ ଭୋଗରେ ବ୍ୟବହୃତ ଚଣା କାମ ଉଦ୍ଦୀପନା ରୋଧକ। ମାତ୍ର ଆଧୁନିକ ମୁଣ୍ଡଫଟା ରଙ୍ଗ ଖେଳ ନିହାତି ଏକ ପ୍ରଦୂଷିତ ପରମ୍ପରା। ଏହାକୁ ରୋକାଯିବା ଉଚିତ। ସେଥିପାଇଁ ସମସ୍ତେ ଆମେ ଆମର ଏ ପରମ୍ପରାକୁ ଭୁଲିବା ନାହିଁ, ଉଜ୍ଜୀବିତ କରି ରଖିବା। କାରଣ ଦିନକୁ ଦିନ ଆମେ ଦୋଳ ପୂର୍ଣ୍ଣିମାର ମହତ୍ତ୍ୱ ଆଉ ହୋଲି ରଙ୍ଗର ମହତ୍ତ୍ୱକୁ ଭୁଲି ଯାଉଛେ। ସେଥିପାଇଁ ଆପଣମାନଙ୍କୁ ଏ ସୁନ୍ଦର ଛୋଟ ବ୍ୟାଖ୍ୟାଟି ଭଲ ଲାଗିଥିବ।